ନମସ୍କାର, ଓଡ଼ିଆ ନ୍ୟୁଜ୍ ଟୁଡେକୁ ସ୍ୱାଗତ। ଦେଖିବା ଆଜିର ଖବର। ବାରାହା ପାଶରେ ବିଦ୍ୟୁତ ଆଘାତରେ ପ୍ରେମିକ ମୃତ୍ୟୁ ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋରାପୁଟ ଜିଲ୍ଲାର ସେମିଲିଗୁଡ଼ା ବ୍ଲକ ପାକୁଝୋଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଲିଗାଁ ସ୍କୁଲ ନୂଆପୁଟ କଫିବାଡ଼ ନିକଟରେ ଏକ ଅଳସୀ ପଦା ଅଞ୍ଚଳରେ ଦୁର୍ଭାଗ୍ୟଜନକ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ବିଦ୍ୟୁତ ଆଘାତରେ ଏକ ପ୍ରେମିକର ମୃତ୍ୟୁ ହୋଇଥିବା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ଉପୁଜିଥିବା ବେଳେ କିଏ ବିଦ୍ୟୁତ ସଂଯୋଗ କରିଥିଲେ, କେମିତି ପ୍ରେମିକ ମୃତ୍ୟୁ ହେଲା, ସେ ଉପରେ ଚର୍ଚ୍ଚାର ବିଷୟ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ସୂତ୍ର ଅନୁସାରେ, ଦୁଧାରୀ ପଞ୍ଚାୟତର ଘାଟୁଗୁଡ଼ା ଗ୍ରାମର ଜଣେ ଯୁବକ ରାତି ସମୟରେ ନିଜ ପ୍ରେମିକାକୁ ଦେଖା କରିବା ପାଇଁ ନିକଟସ୍ଥ କପିବାଡ଼ ନିକଟରେ ନିଜ ସାଙ୍ଗ ସହିତ ଆଲିଗାଁ ସ୍କୁଲ ନିକଟକୁ ପହଞ୍ଚିଥିଲେ। ଯୁବକଟି ନିଜ ପ୍ରେମିକା ସହିତ ଦେଖା କରି ରାସ୍ତା କଡ଼ରେ ଥିବା ଏକ ଅଳସୀ ପଦା ଭିତରକୁ କଥା ହେବା ପାଇଁ ପଶିଥିଲେ। ଏହି ସମୟରେ ବାରାହା ପାଶରେ ବିଦ୍ୟୁତ ସଂଯୋଗ କରିଥିବା ବେଳେ ପ୍ରେମିକ ବିଦ୍ୟୁତ ସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହି ଅଘଟଣ ଘଟିବା ମାତ୍ରେ ପ୍ରେମିକା ଭୟଭୀତ ହୋଇ ନିଜ ଘରକୁ ଧାଇଁ ପଳାଇ ଯାଇଥିଲେ। ପ୍ରେମିକର ସାଙ୍ଗ ଘଟଣାଟିକୁ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ସେମିଲିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି କୋରାପୁଟ ମେଡିକାଲକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲେ। ପୋଲିସ ବର୍ତ୍ତମାନ ଘଟଣାର ସଠିକ୍ କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, Odia news today.